ସ୍ୱାସ୍ଥ୍ୟ, ଗମନାଗମନ, ଯେଉଁ ସିଲିଂ ଜମି 25 ଏକରରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର, ସେମାନଙ୍କୁ ସରକାର ତାଙ୍କୁ ନେଇଆସୁଥିଲେ। କଳିଙ୍ଗ କୁଟୀର ଯୋଜନା ସେ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ ସମୟରେ ଅନେକ ଉନ୍ନତିମୂଳକ ତଥା ସମାଜ ସଂସ୍କାର ଭଳି କେତେକ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଏଇ ଅବସରରେ ଇଏ ଆପଣ ଶୁଣନ୍ତୁ, ଆପଣ ଏଇଠୁ କୁହନ୍ତୁ। ନାଇଁ, ଏଇଠୁ କୁହନ୍ତୁ। ପ୍ରାୟତଃ 35 ବର୍ଷ ବୟସରେ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇ ଲାଲ ବାହାଦୁର ଶାସ୍ତ୍ରୀ ଇନ୍ଦିରାଙ୍କ ଅମଳରେ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଆମର ଯେଉଁ ଆକାଶବାଣୀ କେନ୍ଦ୍ର ମଧୁପୁର ହେଉଥିଲା, ତାକୁ ସେ ସ୍ଥାନାନ୍ତର କରିଥିଲେ। ବର୍ତ୍ତମାନ ଆକାଶବାଣୀ କେନ୍ଦ୍ର ଅଛି କାଶୀପୁରରେ। ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିଲେ। ଗୋଟିଏ କଥା କହି ରଖିବି, ତାଙ୍କ ପରି ନେତ୍ରୀ, ସ୍ୱାଧୀନ ଚେତା ଆଜିକାଲି ରାଜନୀତିରେ ଦେଖାଯାଉନାହାନ୍ତି। ଆଜିର ଆହ୍ୱାନ ହେଉଛି ଯୁବ ସମାଜ ପ୍ରତି ବା ବିଶେଷ କରି ଆମର ମହିଳାମାନଙ୍କ ପ୍ରତି ବା ଝିଅମାନଙ୍କ ପ୍ରତି, ନନ୍ଦିନୀ ଦେବୀଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଯେ ସାମ୍ନାକୁ ଆସ ଏବଂ ଦେଶର ରାଜ୍ୟର ଯାହା ଅବସ୍ଥା, ତାକୁ ସୁଧାରିବା ପାଇଁ ଚେଷ୍ଟା କର। ଏହି ଅବସରରେ ମୁଁ ଆଉ ଥରେ ତାଙ୍କର ଅମ୍ଳାନ ସ୍ମୃତିକୁ ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀ ଖାଲି ନଥିଲେ, ଦିଲ୍ଲୀରେ ବଢ଼ିଆ ବ୍ରଡକାଷ୍ଟିଂ ମିନିଷ୍ଟର ଥିଲେ। ଏହାର ପ୍ରସାର ସେ କରିଥିଲେ। ଭୂମିହୀନକୁ ଜମି ଦେଇଥିଲେ, ଶିଳ୍ପର ବିକାଶ ଆରମ୍ଭ କରିଥିଲେ, ଜଳସେଚନ ବିକାଶ ଆରମ୍ଭ କରିଥିଲେ, ଜଙ୍ଗଲ ସୃଷ୍ଟି କରିଥିଲେ। ଜଣେ ଯାହାକୁ କହନ୍ତି ସାହସୀ, ଏ ଛାତ୍ର ଜୀବନରୁ ସାହସ ଦେଖେଇକି ଆସିଛନ୍ତି, କଲେଜ ଜୀବନରେ ସାହସ ଦେଖେଇଛନ୍ତି, ଅଲ୍ ଇଣ୍ଡିଆ ନାରୀ ନେତୃତ୍ୱ ନେଇଛନ୍ତି ଶ୍ରୀମତୀ ନନ୍ଦିନୀ ଦେବୀ। ତାଙ୍କର ଆଜି ଶ୍ରାଦ୍ଧ। ଆମେ ସମସ୍ତେ ସେଇ ଶ୍ରାଦ୍ଧ ଦିବସରେ ଏକାଠି ହେଇ କେମିତି ରାଜ୍ୟର ବିକାଶ ହେବ, ଦଳ ମତ ନିର୍ବିଶେଷରେ କାମ କଲେ ଭଲ ହେବ। ଲୌହ ମାନବ ଭାବରେ ପରିଚିତ। ସେ ମାତ୍ର 8 ବର୍ଷରେ ୟୁନିୟନ୍ ଜ୍ୟାକ୍ ଓହ୍ଲେଇ ଭାରତରେ ପୁରା ସ୍ୱାଧୀନତା ସଂଗ୍ରାମରେ ଯେଉଁ ପ୍ରକାର ଶିହରଣ ଗୋଟେ ଖେଳାଇ ଦେଇଥିଲେ ଗୋଟେ ଛୋଟିଆ ବାଳିକା। ଏବଂ ଉତ୍କଳ ସମ୍ମିଳନୀ ତରଫରୁ ଆମେ ପ୍ରତିବର୍ଷ ତାଙ୍କର ପ୍ରତିମୂର୍ତ୍ତି ହେବା ପୂର୍ବରୁ ମଧ୍ୟ ପ୍ରତିମୂର୍ତ୍ତି ହେବା ପାଇଁ ଦାବି କରିଥିଲୁ ଏବଂ ପ୍ରତିମୂର୍ତ୍ତି ହେବା ପରେ ତାଙ୍କ ଜନ୍ମ ଦିବସ ଏବଂ ଶ୍ରାଦ୍ଧ ଦିବସରେ ତାଙ୍କୁ ମାଲ୍ୟାର୍ପଣ କରୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କାରଣ ତାଙ୍କର ଉତ୍କଳ ସମ୍ମିଳନୀ ପାଇଁ ମୁଖ୍ୟ ଆକର୍ଷଣ ହେଉଛି ଉତ୍କଳ ଦିବସ। ଓଡ଼ିଶା ରାଜ୍ୟ ଗଠନରେ ଯେଉଁ ଉତ୍କଳ ଦିବସ ଅନୁଷ୍ଠିତ ହୋଇଥିଲା, ଉତ୍କଳ ଦିବସଟା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରୁ ସରକାରୀ ଭାବରେ ପାଳନ ହେଲା। ଆଗରୁ ସରକାରୀ ଭାବରେ ପାଳନ ହେଉନଥିଲା। ଏବେ ଯେଉଁ ଉତ୍କଳ ଦିବସ ସରକାରୀ ଭାବରେ ପାଳନ ହେଉଛି, ତାହା ହେଉଛି କେବଳ ନନ୍ଦିନୀ ଦେବୀଙ୍କ ଅବଦାନ। ଏବଂ ତାଙ୍କ ସମୟରେ ବିଭିନ୍ନ ତ ଆପଣ ସୁର ବିଭିନ୍ନ ଲୋକ କହିଥିଲେ, ଆପଣ ଯେମିତି ଜମିହୀନମାନଙ୍କୁ ଯେଉଁ ପ୍ରକାର ଜମି ଦିଆଯାଉଛି, ଯେଉଁ ପ୍ରକାର ଅଛନ୍ତି, ବିଭିନ୍ନ କଥା ତାଙ୍କ ବିଷୟରେ ଅଛି। କିନ୍ତୁ ତାଙ୍କର ଦୁଇଟି କଥା ପାଇଁ ମୋତେ ସବୁଠୁ କରିଛି, ଯେଉଁ ଛୋଟବେଳରୁ ଯେଉଁ ପ୍ରକାର ୟୁନିୟନ୍ ଜ୍ୟାକ୍ ଓହ୍ଲେଇବା ଏବଂ ଉତ୍କଳ ସମ୍ମିଳନୀର ଉତ୍କଳ ଦିବସକୁ ପାଳନ କରିବା ସରକାରୀ ଭାବରେ, ଏହା ତାଙ୍କ ପାଇଁ ଏକ ବିରଳ ଏବଂ ଉତ୍କଳ ସମ୍ମିଳନୀ ପାଇଁ ଏକ ମଧ୍ୟ ଆନନ୍ଦର ବିଷୟ। ଧନ୍ୟବାଦ।